କହୁଛୁ ଯିବୁ ଗ୍ୟାସ୍ ସଜାଡ଼ିବାକୁ? ହଁ ଏଇଟା ଚିକେନ୍ ପକୋଡ଼ା, କାକେରା ଆଉ କଟଲେଟ୍ ଚଟଣି ଫଟଣି ଥିଲା। ଆମେ ଯାଉଛୁ ଭାଉଜଙ୍କ ମୋର ଆମେ ଦୁଇଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡ ମୁଁ ଏବେ ଚୁଟି କାଟିବାକୁ ଯାଇଥିଲି, ଚୁଟି କାଟିକି ସିଧା ଛାତ ଉପରୁ ପଳେଇ ଆସିଛି। କ'ଣ ପାଇଁ ଦେଖିବେ? ଦେଖନ୍ତୁ ଏଇଟା ହେଉଛି ନୁପୁର ମେହେନ୍ଦି ଅଛି। ଏଇଟାକୁ କାଲି ରାତିରେ ମୁଁ ଯେଉଁ ଚାପତି ଗରମ କରିକି ତା ପାଣିରେ ଏଇଟା ଭେଦେଇକି ରଖିଦେଇଥିଲି ରାତି ସାରା। ଏବେ ଏଇଟା ମୁଣ୍ଡରେ ଲଗେଇବି, କାରଣ ବହୁତ ସାରା ଚୁଟି ଉପୁଡ଼ୁଛି ମୋର। ତାପରେ ରୁପି ଟିକେ ହେଇଯାଇଛି। ମୁଁ ୟୁଟ୍ୟୁବରେ ଦେଖୁଥିଲି, ତ ସେ ଗଲା ନୁପୁର ମେହେନ୍ଦିଟା ଆକ୍ଚୁଆଲି ତାର ପାଇଁ ଭଲ କାମ କରେ, ଯେଉଁ ଚୁଟି ଫୁଟି ଉପଡ଼ାଉପଡ଼ି ହେଉଛି ସେଥିପାଇଁ ଏଇଟା ଲଗେଇଦେଲି। ନ୍ୟାଚୁରାଲ୍ ଜିନିଷଟା ଅଛି ମେହେନ୍ଦିର ଏଇଟା। ଚାଲନ୍ତୁ ଏଇଟାକୁ ଲଗେଇଦେବା ଏଇଟା ଆଗ ମୁଣ୍ଡରେ। ମୁଁ ଫ୍ରେଣ୍ଡ ହେଉଛି ଏଇଟା ହାତରେ ଲଗାଉଛି, କାରଣ ଏଇଟା କଲର୍ ନାହିଁ ନା। ଏଇଟା ଯଦି ଆପଣ କଲର୍ ବାଲା ଲଗେଇବେ ସେଇଟା ଆକ୍ଚୁଆଲି କ'ଣ କହିଲେ ହାତ ସାରା ବି କଲର୍ ହେଇଯିବ। ଏଇଟା କଲର୍ ହେବନି, ହାଲକା ହାଲକା କଲର୍ ବି ହେବ, ତାପରେ ନୁହେଁ ଟୋଟାଲ୍ କଲର୍ ହେବନି। ସନଲାଇଟ୍ ପଡ଼ିଲେ ଟିକେ ଟିକେ ଦେଖାଯିବ। ଫ୍ରେଣ୍ଡ ଦେଖନ୍ତୁ ମୁଁ ମୁଣ୍ଡ ସାରା ଟୋଟାଲ୍ ଲଗେଇ ସାରିଲିଣି। ଏଇଟା ହାତଟା ଏମିତି ପୁରା ହେଇଯାଇଛି ଅପରିଷ୍କାର, ସେଇଟା ଫାଷ୍ଟ ହାତଟା ଧୋଇଦେବି। ଏଇଠି ଧୋଇ ଦେଇକି ଏଇଟା 15 ମିନିଟ୍ ବସିବି, ତାପରେ ଯିବା ତଳକୁ। ଆଉ ଭାଇ କ'ଣ ଖରାବେଳିଆ ଟାଇମ୍ରେ କ'ଣ ସବୁ ଆଣିକି ଆସି ଯାଇଥିଲା ବୁଲିବାକୁ, କ'ଣ ସବୁ ଆଣିକି ଆସିଛି ଚାଲ ଦେଖିବା। ଆଉ ଟିକେ ଖାଇଦେବା ଫାଷ୍ଟ, କେହି ଖାଇନାହାନ୍ତି। ମୁଁ ଫାଷ୍ଟ ଆଉ ଖୋଲୁଛି। ଏଇଟା କ'ଣ? ଏଇଟା ଆଇଁଷ ଅଛି, ଏଇଟା ସାଇଡ଼୍ କରିଦେବା। ବୋଉ ଆଇଁଷ ଖାଇବନି। ଦେଖନ୍ତୁ ଫ୍ରେଣ୍ଡ କଟଲେଟ୍ ଆଉ କାକେରା ଏଗୁଡ଼ା ବୋଉକୁ ଯାଉ ଦେଇଦେବା, ଆମ ପାଇଁ ଆମେ ଆଇଁଷ କାଟିଦେବା। ଆଉ ଫ୍ରେଣ୍ଡ ଏଇଟା ଚିକେନ୍ ପକୋଡ଼ା, କାକେରା ଆଉ କଟଲେଟ୍ ଚଟଣି ଫଟଣି ଥିଲା। ଆମେ ଯାଉଛୁ ଭାଉଜଙ୍କ ମୋର ଆମେ ଦୁଇଟା ଖାଇବୁ। ଆମେ ଯାଉଛୁ ଏଗୁଡ଼ା। ଦେଖନ୍ତୁ ଭାଉଜ ଏଠି ପୁଅ ଶୋଇପାରିଲା ନା କ'ଣ? ଭାଉଜ ଏଠି ପୁଅ ଶୋଉଛନ୍ତି। ଦେଖ ଆମ ପ୍ଲେଟ୍ ଖାଇବେ ଦେଖୁନ, ସବୁ ଧରି ପକେଇଲେ କିଛି କହିବାର ନାହିଁ, ସିଧା ଧରି ପକେଇଲେ ଖାଇବାକୁ। ହଁ ହଁ ଏଇଟା କ'ଣ ପକେଇଦିଅ ତଳକୁ ଆସିବେ, ତଳେ ଖାଇବେ କି? ଆସନ୍ତୁ ଖାଇ ହେଇଗଲା। ଭାଉଜ ଗୋଟେ ଧରି ପକେଇଛନ୍ତି ପିସ୍ଟା। ଖାଇଲା କେମିତି ଟେଷ୍ଟ କହିଲ? ଖାଉନି ଖାଇବା କଥା ନାଚି ଭଲ ହେଇଛି। ଏବେ ଯାଉଛି ମୁଁ ଖାଇବି, ଆପଣ ଖାଆନ୍ତୁ। ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରିବି ବୋଲି ଏଠି ସୁଜି ଆଉ ଦହିକି ଏଇଟା ପୁରା ଏମିତି ଗୋଳେଇକି ରଖିଦେଇଛି। ଦେଖିଲା ବେଳକୁ କିନ୍ତୁ ଗ୍ୟାସ୍ଟା କାମ କରୁନି, ଗ୍ୟାସ୍ ଖରାପ ହେଇଯାଇଛି। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି ଆଧିରୁ, ଲିଭି ଗଲା ଏମିତିକି ଲିଭି ଯାଉଛି। ଏଇଟା ଯାଉଛି ଖୋଲିକି ଦେଇଦେବି ଭାଇ ନେଇଯିବାକୁ ସଜାଡ଼ିବା ପାଇଁ। ତା ଭିତରେ ମୁଁ ମୁଣ୍ଡ ବି ଧୋଇ ଦେଇଥିବି। ଆଉ ମୋର ଏଇଟା ଅଧଘଣ୍ଟା ଏମିତି ଛାଡ଼ି ଦେଇଛି ସେ ଫୁଲିବା ପାଇଁ। ସେଥିରେ ବେକିଂ ପାଉଡ଼ର ପଡ଼ିଛି, ଫୁଲିବ। ସେ ଫୁଲି ଯାଇଥିବ, ଆଇଲେ ଏକାଥରେ କରିବା। ଆଉ ଦେଖନ୍ତୁ ମୁଁ ଏଇଟା ଖୋଲି ସାରିଲାଣି, କିନ୍ତୁ ପାଇପ୍ଟା ବି ମେଲ୍ଟ କରିଯାଇଛି। ଭଲ ନାହିଁ ପୁରା, ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ପାଇପ୍ଟା ଚେଞ୍ଜ କରିବାକୁ ପଡ଼ିବ। ଏଇଟା ତ ଏମିତି ମୁଭମେଣ୍ଟ ତାର କରେ। ଆଉ ଠିକ୍ ଅଛି, ଭାଇ ଡାକି ଦେଉଛି, ସେ ତାର ଯିବ ସଜାଡ଼ି ଆସିବ। ଏ ଭାଇ ଆସ, ନିଅ। କ'ଣ କହୁଛୁ ଯିବୁ ଗ୍ୟାସ୍ ସଜାଡ଼ିବାକୁ? ହଁ ତମେ ନେଇ ଯାଉନ ହରି। ହଁ ନିଅ ପୋଛା ହେଇଯାଇଛି ବା, ତ ପାଇପ୍ଟା ନେଇଯାଅ, ପାଇପ୍ଟା ଚେଞ୍ଜ କରିଦେବ। ଗ୍ୟାସ୍ ସଜାଡ଼ି ଭିତରେ ଭାଉଜଙ୍କୁ କହିଲେ ଏଇଟା ସଫା କରିଦେବେ, ଏଇଟା ପୁରା ଏମିତି ଗନ୍ଧିଆ ହେଇଯାଇଛି ପୁରା। କହିଲେ ଭାଉଜ ସଫା କରିଦେବେ। ତାପରେ ମୁଁ ଯାଉଛି ମୁଣ୍ଡ ଧୋଇ ଦେଇକି ଆସେ। ଫ୍ରେଣ୍ଡ ତ ଗାଧୋଇକି ଆସିଲାଣି ହେରି, ଭାଇ ବି ଆସିଲାଣି ହେରି। ଭାଇ ଗ୍ୟାସ୍ ସଜାଡ଼ି ହେଇଗଲା? ହଁ ହେଇଗଲା, ଆମେ ଲଗେଇ ସାରିଲାଣି। ଏଇ ଉଠିଗଲେ ତୁ କରି ହେଇ କ'ଣ ରାମଚନ୍ଦ୍ର ହେଇଛି ସେ, ଦେଖ ସବୁବେଳେ ସେ ରାମ ବେଶ ତାର ଠେକା ବନ୍ଧା ହେଇଥିବ। ହଉ ଚାଲୁ ଯିବା। ତାହେଲେ ମୋ ସର୍ଟ ଭିଡ଼ିଓଟା ଯେଉଁ କରିବାର ଥିଲା କମ୍ପ୍ଲିଟ୍ ଫାଷ୍ଟ କରିଦେଇକି ଚାଲ। ଗ୍ୟାସ୍ ତ ଭାଇ ଫିଟିଂ କରିସାରିଲେଣି, ପାଇପ୍ଟା ନ ପକେଇ ଦେଇଛି। କେମିତି ଜଳୁଛି ଏଇଟା, ରେଡ଼ି ଜଳୁଛି। ତା ଭିତରେ ମୋର ଫ୍ରେଣ୍ଡ ଏଇଟା କହିଲେ ଅଧଘଣ୍ଟେ ରଖିବା ପାଇଁ। ଏଇଟାକୁ ମୋର ବହୁତ ସମୟ ହେଇଗଲାଣି, ଘଣ୍ଟାଟେ ପାଖାପାଖି ହେଇଗଲାଣି ଏଇଟା ରହିବାର। ଏବେ ମୁଁ ଯାଉଛି ମୋ ଭିଡ଼ିଓଟା ଫାଷ୍ଟ କରିଦେବି କମ୍ପ୍ଲିଟ୍, ତାପରେ ମୁଁ ଦେଖୁଛି। ଦେଖୁନ ମୋର ଛୋଟିଆ କେଡ଼େ ଇଟିଲି ଛାଞ୍ଚଟେ, ଛୋଟ ଇଟିଲି ଛାଞ୍ଚଟା ଏଇଥିରେ ମୁଁ କରିବି। ଟୋଟାଲି 8ଟା ହିଁ ହେଇପାରିବ, ଅଧିକା ହେଇପାରିବନି। ତାହେଲେ ମୁଁ ଫାଷ୍ଟ ମୋ ସର୍ଟ ଭିଡ଼ିଓ ସୁଟିଂ କରିସାରେ। ଦେଖନ୍ତୁ ମୋର ଗୋଟେ ଭାରି ଇଟିଲି ବାହାରିଗଲାଣି, ଆଉ ଗୋଟେ ଭାରି ବାହାରିଥିଲା, ଘରେ ନେଇ ଖାଇସାରନ୍ତି। ଆଉ ଟିକେ ବସିଛି, ମୋ ସର୍ଟ ଭିଡ଼ିଓ ପାଇଁ ସେଇଟା ରେଡ଼ି କରିଦେଇଥିଲି। ହଉ ଫ୍ରେଣ୍ଡ ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି, କାରଣ ଗୋଟେ ଲମ୍ବା ହେଇଯିବ। ମୁଁ ହେଲା 4 ମିନିଟ୍ର ବ୍ଲଗ୍ କରେ, ତ ଏଇଟା ଟିକେ ଲମ୍ବା ତାପରେ ହେଇଯିବ। ତ ସେଥିପାଇଁ ଏ ବ୍ଲଗ୍ଟା ମୁଁ ବନ୍ଦ କରିଦେଉଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ ଚ୍ୟାନେଲ୍ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଫ୍ରେଣ୍ଡ ରହୁଛି, ବାଏ ବାଏ।